ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଅଧୀନସ୍ଥ ବଡ଼ବର୍ଚିକୟା ଗ୍ରାମର ଶଙ୍କର୍ଷଣ ଦାସ ବୟସ 90 ଛୁଇଁଲାଣି। ନିଜ ବୃଦ୍ଧା ସ୍ତ୍ରୀକୁ ଛାଡ଼ି ତାଙ୍କର ନିଜର ବୋଲି କେହି ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ଏପଟି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇଛନ୍ତି। ପରର ବାରଣ୍ଡାରେ ଦିନ ବିତାଉଛନ୍ତି ଶଙ୍କର୍ଷଣ। ସେପଟେ ସତ୍ୟଭାମାଙ୍କୁ ମଧ୍ୟ ବୟସ ଅଧିକ ଯୋଗୁଁ ଆଖିକୁ ଦେଖାଯାଉନି। ଗୋଟିଏ ପଟେ ସ୍ୱାମୀ ରୋଗାକ୍ରାନ୍ତ, ଅନ୍ୟପଟେ ସ୍ତ୍ରୀ ଦୃଷ୍ଟିହୀନ, ଯାହାକୁ ନେଇ ଦୁଇଙ୍କ ଚଳିବା କଷ୍ଟକର। ଚାଲିବାକୁ ସମର୍ଥ ନଥିବାରୁ ଘୁଷୁରି ଘୁଷୁରି ଯିବା ଆସିବା କରୁଛନ୍ତି ଶଙ୍କର୍ଷଣ। ଶଙ୍କର୍ଷଣଙ୍କ ଘର ଖଣ୍ଡିଏ ନଥିବାରୁ ଏମାନଙ୍କ ଚଳିବା ପାଇଁ କଷ୍ଟ ହେଉଛି। ଚଳୁଛି, ଖାଇବା ପିଇବା ପୁତୁରା ମାନେ ଅଛନ୍ତି, ସେମାନେ ଦେଉଛନ୍ତି, ମନ କେତେବେଳେ ଗଲେ ଖାଇବାକୁ ସବୁ ଦେଉଛନ୍ତି। ଆଉ ଘର ଦ୍ୱାର ନାହିଁ, ୟା ପିନା ତା ପିନା ଯେମିତି ହେଉଛି ଆଉ କ'ଣ। ତିନିଚକିଆ ଗାଡ଼ି ଖଣ୍ଡି ଆଜ୍ଞା ମିଳିଛି, ସେଇ ଖଣ୍ଡିକିରେ ଯିବା ଆସିବା ଟିକେ କରୁଛି ଆଉ। ଯାହା ଯେଉଁଟା ମିଳିବା ପ୍ରାପ୍ତ ହେବ ସେଇଟା ସରକାରଙ୍କୁ ଜଣାଉଛି ମିଳିବ। ପୁଅ ପୁତୁରା ଅଛନ୍ତି, ସେଇମାନେ ଦେଉଛନ୍ତି ଖାଇତେ ପିଇତେ ଆଉ। ନା ମୋତେ ଆଜ୍ଞା ଦେଖା ହେଉନି, ସେଇ ବ୍ୟସ୍ତରେ ସେମିତି ହେଇକି ଚଳୁଛୁ ଆଉ କ'ଣ କରିବୁ। ଚଳୁଛନ୍ତି ଏଇଆ ମାନେ କିଛି ନାହିଁ, ଗଭର୍ଣ୍ଣମେଣ୍ଟରୁ କିଛି କୌଣସି ସହାୟତା ମିଳୁନାହିଁ। ଆଉ ଗୋଟେ ଟାୟାର ସାଇକେଲ ପାଇଁ ଆପ୍ଲାଏ କରିଥିଲୁ, ଆଉ ସେ ଆମର ସରପଞ୍ଚକୁ କହିଥିଲୁ, ଆଉ ସଙ୍ଗୀତା ମ୍ୟାଡ଼ାମ୍କୁ କହିଥିଲୁ, ବିଡ଼ିଓକୁ କହିଥିଲୁ, ଆଉ ସେ କିଛି କହିଲେ ନାହିଁ। ଏଠି ଆମର ଆମ ଘର ପାଖରେ ବିଶ୍ୱଇତି ପଣ୍ଡା ବୋଲିକି ସେ ଆମର ସାଇପଡ଼ିଶା ଭାଇ ଘରିଆ ହେବେ, ଆଉ ସେ ତାଙ୍କରି ଯୋଗୁଁରୁ ଏ ଟ୍ରାଇ ସାଇକେଲଟେ ମିଳିଲା। ଆଉ ସାଧାରଣତଃ ତାଙ୍କର ତ ମିଳିଲା ମିଳିନଥିଲା ଆମର ଯେଉଁ ଆଧାର କାର୍ଡ଼, ସିଏ ବି ଧାନ୍ଧପଡ଼ କରିକି ଆଧାର କାର୍ଡ଼ ଆଉ କେମିତି ରେସନ ଚାଉଳ ପାଇବେ ସେ କଥା ବି ସିଏ କଲେ, ଆଉ ଏ ଭତ୍ତା ଦୁଇଟା ମିଳୁଛି, ଆଉ ସେଇଟା ଯାହା ତାଙ୍କ କଷ୍ଟମଷ୍ଟ କରିକି ଚଳୁଛନ୍ତି। ଆଉ ତାପରେ ଆମେ ଯାହା ଖଟିକିଆ ଲୋକ ଆମେ ତ ଯାହା ପାରୁଛୁ ଯାହା ଆଣିକି ହେଲା ଦେଉଛୁ ଆଉ। ଆଉ ତାଙ୍କ ଘର ଫର ଖଣ୍ଡେ ମୁଁ ଗଭର୍ଣ୍ଣମେଣ୍ଟକୁ ମୁଁ ମାନେ ରିକ୍ୱେଷ୍ଟ କରିକି କହୁଛୁ, ଯଦି ଘର ଫର ଖଣ୍ଡେ ଯଦି ମିଳନ୍ତା ବହୁତ ଭଲ ହୁଅନ୍ତା। ସେପଟେ ଜିଲ୍ଲା ପ୍ରଶାସନକୁ ଘରଟିଏ ପାଇଁ ବାରମ୍ବାର ଗୁହାରି କରିଛନ୍ତି ବୃଦ୍ଧ ଦମ୍ପତି, ହେଲେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ। ଏହି ଦିବ୍ୟାଙ୍ଗ ଦମ୍ପତିଙ୍କୁ ସାହାଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜିଲ୍ଲାପାଳ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ରୋକ୍ଠୋକ୍ ମନା କରିଦେଇଛନ୍ତି। ଯଦି ସରକାରଙ୍କ ମାଳମାଳ ଯୋଜନା ଦିବ୍ୟାଙ୍ଗ ଦମ୍ପତିଙ୍କ ପାଇଁ ନୁହେଁ, ତାହେଲେ ଏହି ଯୋଜନା କାହା ପାଇଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ତ ରୋଗ ତ ଆଜି ଆମେ ଦେଖି ଆସୁଛୁ, 50 ବର୍ଷ ହେଲା ରୋଗ ହେଲାଣି। ଆସି ଆଗରୁ ଟିକେ ଚଳବୁଲ କରୁଥିଲେ, ସେ ନିଜେ ନିଜେ ଖାଇପାରୁଥିଲେ, ନିଜେ ବସିପାରୁଥିଲେ, ନିଜେ ଶୋଇପାରୁଥିଲେ। ଆଉ ବର୍ତ୍ତମାନ ଯେହେତୁ ପୁରା ପୁରା ଏକଦମ ଉଠିପାରୁନାହାନ୍ତି କି ବସିପାରୁନାହାନ୍ତି, ଧରିକି ତାକୁ ଛୁଆପିଲା ଧରିକି ତାକୁ ସାହାଯ୍ୟ ସହନ ହେଉଛି, ନେଇକି ଖାଇତେ ପିଇତେ ଭଲ ମନ୍ଦ ଦେଉଛନ୍ତି, ଏରକମ କରୁଛନ୍ତି। ଆଉ ସରକାରଙ୍କୁ କିଛି ସାହାଯ୍ୟ ତ ମିଳିବା ପାଇଁ, ଘର ଖଣ୍ଡେ ମିଳିବ ମିଳିବା ପାଇଁ ଚାହୁଁଛୁ ଆମେ, ନହେଲେ ଆଉ ଅନ୍ୟାନ୍ୟ ସାହାଯ୍ୟ କରିବା ପାଇଁ ଚାହୁଁଛୁ ଆଉ। ମୁଁ ଆଜ୍ଞା ମୁଁ ପିଲାବେଳୁ ମୁଁ ଦେଖି ଆସୁଛି ଏଇଭଳିଆ ରୋଗରେ, ସେ 30 ବର୍ଷ ପାଖାପାଖି ସେ ପର୍ଯ୍ୟନ୍ତ ଭଲ ଥିଲେ, ପୂଜାପାଠ ବି କରୁଥିଲେ, ତାପରେ ଅଚାନକ ଇଏ ରୋଗ ହେଲା ପରେ ସେ ଟୋଟାଲ ଘରେ ପଡ଼ି ରହିଛନ୍ତି। ତାଙ୍କର ବର୍ତ୍ତମାନ 90-95 ବର୍ଷ ହେବ, କିନ୍ତୁ କୌଣସି ସରକାରୀ ସାହାଯ୍ୟ ତାଙ୍କ ପାଖରେ ପର୍ଯ୍ୟନ୍ତ ପହଞ୍ଚି ପାରୁନି, କେବଳ ଭତ୍ତା ଗଣ୍ଡେ ମିଳୁଛି, ଆଉ ଆମର ଯେଉଁ ସରକାରଙ୍କର 5 କିଲୋ ଚାଉଳ। ସରକାରଙ୍କୁ ଏତିକି ନିବେଦନ କରୁଛୁ ସବୁ ଗ୍ରାମବାସୀ ମିଶି, ଯେ ଲୋକଟିକୁ ସରକାର ସହାୟତା ପାଇଲେ ଆମେମାନେ ଉପକୃତ ହେବୁ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କୁ ଏକ ଘର ଯୋଗାଇ ଦିଆଯାଆନ୍ତା, ତାହେଲେ ଦିବ୍ୟାଙ୍ଗ ଦମ୍ପତି ଖୁସିରେ ରହିପାରନ୍ତେ। ସରକାର ଭିନ୍ନକ୍ଷମମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ସହିତ ଭିନ୍ନକ୍ଷମମାନଙ୍କର ସ୍ୱତନ୍ତ୍ର ବିଭାଗ ମଧ୍ୟ ଖୋଲିଛି, ହେଲେ ଭିନ୍ନକ୍ଷମମାନଙ୍କର ସକ୍ଷମ ଉନ୍ନତି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ବଡ଼ବର୍ଚିକୟା ଗ୍ରାମର ଶଙ୍କର୍ଷଣ ଦାସଙ୍କଠାରେ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ପଚାରିବାରୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ଜିଲ୍ଲାପାଳ ମନା କରିଛନ୍ତି। ତେବେ ଶଙ୍କର୍ଷଣ ଦାସକୁ କେବେ ମିଳୁଛି ଖଣ୍ଡେ ଘର, ତାକୁ ଦେଖିବାକୁ ସମୟ କହିବ, ଆଗାମୀ ଦିନରେ ସମୟ କହିବ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।